ପୂଜା, ବ୍ରତ, ଉପବାସ ଦିନରେ ପୁରୀ ପରଠା ସହିତ ଖାଇବା ପାଇଁ ଆଜି ଆମେ ବନେଇବା ଚଟପଟା ଆଳୁ ତରକାରୀ। ବହୁତ କମ୍ ତେଲ ମସଲାରେ ବନେଇବା, କିନ୍ତୁ ଟେଷ୍ଟ ଜମା ଭୁଲି ହେବ ନାହିଁ। ରେସିପି ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଶ୍ଚୟ ଗୋଟେ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସସ୍ମିତା ଷ୍ଟାର କିଚେନକୁ। ପ୍ରଥମେ ଚାଲନ୍ତୁ ତରକାରୀ ପାଇଁ ମସଲା ବନେଇବା। ଗ୍ରାଇଣ୍ଡର ଜାର ନେଇ ସେଥିରେ ଆମେ 1 ଇଞ୍ଚରୁ ଟିକେ କମ୍ ଅଦା ଦବା, ଗୋଟେ କଞ୍ଚା ଲଙ୍କା, ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ କଞ୍ଚା ଲଙ୍କା ଦେବେ। 2ଟି ମିଡିୟମ ସାଇଜର ଦେଶୀ ଟମାଟୋ ଦବା। ଟମାଟୋ ଟିକେ ଖଟା ରହିଲେ ଖାଇବା ପାଇଁ ଭଲ ଲାଗିବ। ଗୋଟେ ଛୋଟ ଚାମଚ ଗୋଟା କଞ୍ଚା ଧଣିଆ ଦବା। ଯଦି ଆପଣମାନଙ୍କ ପାଖରେ ଧଣିଆ ନଥିବ, ଧଣିଆ ଗୁଣ୍ଡ ବି ଦେଇପାରିବେ। ଗୋଟେ ଛୋଟ ଚାମଚ କଞ୍ଚା ଜିରା ଦବା। ଆପଣମାନେ ଯଦି ଧଣିଆ ଗୁଣ୍ଡ ଦେବେ, ପରେ ଦେବେ। ଏବେ ସେଥିରେ 2-3 ଚାମଚ ପାଣି ଦେଇ ଆମେ ମସଲାକୁ ଚିକ୍କଣ ଭାବରେ ବାଟି ଆଣିବା। ମସଲା ରେଡ଼ି ହେଇଗଲା। ଚାଲନ୍ତୁ ତରକାରୀ ବନେଇବା ଷ୍ଟାର୍ଟ କରିବା। କଢ଼େଇକୁ ଭଲ ଭାବରେ ଗରମ କରି 1.5 ଛୋଟ ଚାମଚ ତେଲ ଦବା। ଆଜି ଆମେ କମ୍ ତେଲରେ ବନେଇବା, ଆପଣ ଚାହିଁଲେ ଅଧିକ ତେଲ ବି ଦେଇପାରିବେ। ଅଧା ଛୋଟ ଚାମଚ ପଞ୍ଚ ଫୁଟଣ ଦବା। ଜିରା ଆମେ ମସଲାରେ ବାଟିଛେ, ପଞ୍ଚ ଫୁଟଣ ଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। 2ଟି ତେଜପତ୍ର, ଗୋଟେ ଶୁଖିଲା ଲଙ୍କା ଦବା। 2-3 ପିଞ୍ଚ ହିଙ୍ଗୁ ଦବା। ବିନା ପିଆଜ ରସୁଣ ଆଳୁ ତରକାରୀରେ ଅଳ୍ପ ହିଙ୍ଗୁ ଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। ପଞ୍ଚଫୁଟଣ ଟିକେ ଫୁଟିଯିବା ପରେ ଆମେ 10-12ଟି ଭୃସଙ୍ଗ ପତ୍ର ଦବା। ଭୃସଙ୍ଗ ପତ୍ର ଜମା ବି ସ୍କିପ୍ କରିବେ ନାହିଁ, ବିନା ପିଆଜ ରସୁଣ ଆଳୁ ତରକାରୀରେ ବହୁତ ବଢ଼ିଆ ବାସ୍ନା ଆସିବ। ପଞ୍ଚଫୁଟଣ ଫୁଟିଯିବା ପରେ ଆମେ ବାଟି ରଖିଥିବା ମସଲାକୁ ଦେଇଦେବା। ଗ୍ରାଇଣ୍ଡର ଜାର ଧୋଇ 2-3 ଚାମଚ ପାଣି ଦେଇଦେବା। ମସଲାକୁ ଟିକେ ଗଳେଇ ନେବା। ଏବେ ମସଲାରେ ଆମେ ଅଧା ଚାମଚ ହଳଦୀ ଗୁଣ୍ଡ ଦବା, ଗୋଟେ ଛୋଟ ଚାମଚରୁ ଟିକେ କମ୍ କାଶ୍ମୀରୀ ଲଙ୍କାଗୁଣ୍ଡ ଦବା। ବେଶୀ ରାଗ ନଥାଏ, ତରକାରୀରେ ବହୁତ ବଢ଼ିଆ କଲର ଆସେ। ରାଗ ପାଇଁ ଆମେ କଞ୍ଚା ଲଙ୍କା ଦେଇଥିଲେ, ଆପଣ ଚାହିଁଲେ ଅଳ୍ପ ରାଗ ଲଙ୍କାଗୁଣ୍ଡ ବି ଦେଇପାରିବେ। ମସଲାକୁ ଗୋଳେଇ ସାରିବା ପରେ ଏବେ ଆମେ ଲୋ ମିଡ଼ିୟମ ଫ୍ଲେମ୍ରେ 4-5 ମିନିଟ୍ କଭର କରିବା। 4-5 ମିନିଟ୍ କଭର କରି ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ କଷି ନେବା। ଏବେ ଦେଖନ୍ତୁ, ମସଲା ଉପରକୁ ତେଲ ଆସିଯାଇଛି। ଆମେ ଅଳ୍ପ ତେଲ ଦେଇଥିଲେ, ସେଥିପାଇଁ ଅଳ୍ପ ତେଲ ଆସିଛି। ମସଲା ଆମର ରେଡ଼ି ହେଇଗଲାଣି। ଏବେ ସେଥିରେ ଆମେ ଆଳୁ ଦବା। ଆଜିର ତରକାରୀ ପାଇଁ ମୁଁ 300 ଗ୍ରାମର ସିଝା ଆଳୁ ନେଇଛି। ଅଳ୍ପ ଆଳୁକୁ ଦେଖନ୍ତୁ ମୁଁ ଭାଙ୍ଗି ନେଇଛି, ଅଳ୍ପ ଆଳୁକୁ ମୁଁ ଚକଟି ନେଇଛି। ଅଳ୍ପ ଆଳୁ ଆପଣମାନେ ଚକଟିକି ଦେବେ, ଝୋଳ ବହଳିଆ ହେଇଯିବ। ଯେହେତୁ ଆଜିର ତରକାରୀରେ ଆମେ ବେଶୀ ମସଲା ଦଉନାହୁଁ। ଏଇ ତରକାରୀରେ ଶେଷରେ ଆମେ 2ଟି ଖାସ୍ ମସଲା ଦବା, ଯାହା ପାଇଁ ତରକାରୀର ବାସ୍ନା, ଟେଷ୍ଟ ଆହୁରି ବଢ଼ିଯିବ। ମସଲା ସହିତ ଆଳୁକୁ ଟିକେ କଷି ନେବା। ଏଇ ଷ୍ଟେଜରେ ଆଳୁକୁ ଦେଖି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆପଣ ଚାହିଁଲେ ମସଲା କଷିବା ସମୟରେ ପ୍ରଥମରୁ ଲୁଣ ଦେଇପାରିବେ। ଭଲ ଭାବରେ ଟିକେ ଆମେ ଗଳେଇ ନେବା। ଏବେ ଆମର ଆଳୁ ମସଲା ସହିତ ଭଲ ଭାବରେ କଷିଗଲାଣି। ସେଥିରେ ଆମେ ପାଣି ଦବା। ପାଣି ଟିକେ ଗରମ କରିକି ଦବା, ଜମା ଥଣ୍ଡା ପାଣି ଦେବେ ନାହିଁ। ଆଳୁ ତରକାରୀରେ ଆପଣମାନେ ପାଣି ଟିକେ ଅଧିକ ଦେବେ, କାରଣ ଆଳୁ ଝୋଳ ସକ୍ କରିନିଏ। ତା ଛଡ଼ା ପାଣି ଟିକେ ରହିଲେ ପୁରୀ ପରଠା ସହିତ ଖାଇବା ପାଇଁ ଭଲ ଲାଗିବ। ପାଣି ଫୁଟିଯିବା ପରେ ଗ୍ୟାସର ଫ୍ଲେମ୍ ଲୋ ମିଡ଼ିୟମ ରଖି 4-5 ମିନିଟ୍ କଭର କରିବା। 5 ମିନିଟ୍ ପରେ ଏଠି ଆମ ତରକାରୀର ଫାଇନାଲ ଲୁକ୍ ଦେଖନ୍ତୁ। ତେଲ ଉପରକୁ ଉଠି ଆସିଛି। କିଛି ଆଳୁ ଦେଖନ୍ତୁ ଗୋଟା ଗୋଟା ଅଛି, କିଛି ଆଳୁ ଝୋଳ ସହିତ ମିଶିଯାଇଛି। ଝୋଳ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଝୋଳ ଏତିକି ବହଳିଆ ରଖିବେ। ଶେଷରେ କିଛି କଟା ହେଇଥିବା ଧଣିଆ ପତ୍ର ଦେଇଦେବା। ଅଧା ଚାମଚରୁ ଟିକେ କମ୍ ଗରମ ମସଲା ଗୁଣ୍ଡ ଦେବା। ଏବେ ଗୋଟେ ଖାସ୍ ମସଲା ଦେବା। ଅଧା ଚାମଚ ପାନମଧୁରୀ, ଅଧା ଚାମଚ ଜିରାକୁ ଆପଣମାନେ ହାଲକା ଭାଜିକି ଗୁଣ୍ଡ କରିକି ଦେଇଦେବେ। ଏଇ ମସଲା ଦେଲା ମାତ୍ରେ ଆଳୁ ତରକାରୀର ବାସ୍ନା, ଟେଷ୍ଟ ବହୁତ ବଢ଼ିଆ ଆସେ। 2-3 ପିଞ୍ଚ ହିଙ୍ଗୁରେ ଅଳ୍ପ ପାଣି ଦେଇ ପାଣି କରିକି ହିଙ୍ଗୁକୁ ଦେବେ, ଯାହାଦ୍ୱାରା ବିନା ପିଆଜ ରସୁଣ ତରକାରୀରେ ହିଙ୍ଗୁର ବାସ୍ନା ବହୁତ ବଢ଼ିଆ ଆସିବ। ଏଇ 2ଟି ମସଲା ଥିଲା ମୋ ତରଫରୁ ସ୍ପେଶିଆଲ ଟଚ୍, ଆଜିର ତରକାରୀ ପାଇଁ ସ୍ପେଶିଆଲ ମସଲା। ଆପଣମାନେ ଏଇ ପ୍ରୋସେସରେ ନିଶ୍ଚୟ ଥରେ ଆଳୁ ତରକାରୀ ବନାନ୍ତୁ। କେମିତି ଲାଗିଲା ନିଶ୍ଚୟ କମେଣ୍ଟସ୍ କରି ଜଣାଇବେ। ଆଜି ପାଇଁ ରହିଲି, ପୁଣି ଦେଖା ହବା ନୂଆ ରେସିପିରେ। ଧନ୍ୟବାଦ।